ବିଜୟ ସାରା ସହର ଲୋକ ପଠେଇ ଯାହାକୁ ଖୋଜୁଛୁ ସେଇ ବିଜୟ ବିଜୟ ଆବେ ମନେ ପକା 14 ବର୍ଷ ତଳେ ତୋର ଯୋଉ ମ୍ୟାନେଜର ଅମର ପଟ୍ଟନାୟକକୁ ତୁ ହତ୍ୟା କରିଥିଲୁ ମୁଁ ତାରି ପୁଅ ବିଜୟ ହୋ ବଢିଆ ବଢିଆ ଖୁବ୍ ବଢିଆ ବାଘ ଗୁମ୍ଫା ଭିତରେ ଛେଳିର ଅବସ୍ଥା ଯାହା ହୁଏ ଲାଲା ଘରେ ଆଜି ତୋ ଅବସ୍ଥା ଠିକ୍ ସେଇଆ ହବ କାରଣ ଏଠିକି ଯିଏ ଥରେ ଆସେ ଲାଲାର ବିନା ଅନୁମତିରେ ବାହାରକୁ ଯାଇପାରେନି ତୁଫାନ ତା ମର୍ଜିରେ ଆସେ ଲାଲା ଆଉ ତା ମର୍ଜିରେ ଯାଏ ତାକୁ ଯିଏ ଅଟକେଇବାକୁ ଚେଷ୍ଟା କରେ ସିଏ ବର୍ବାଦ ହେଇଯାଏ ତୁ ଲାଲାକୁ ଚ୍ୟାଲେଞ୍ଜ କରୁଛୁ ଆବାଜ ନାହିଁ ଉଚ୍ଚ ଆବାଜ ବିଜୟ ପସନ୍ଦ କରେନି ଲାଲା ନଜର ଉଠେଇକି ଦେଖ ତୋ ପୁରା ଆବାଜ ବନ୍ଦ ହେଇଯିବ ଦେଖ ତୋ ପୁଅ ଦେହରେ ଯୋଉ ବମ୍ ଲଗା ହେଇଛି ତା ରିମୋଟ ମୋ ହାତରେ ବାରୁଦ ଗଦାରେ ଛିଡ଼ା ହେଇ କେତେ ଦିନ ଦୀପାବଳି ମନେଇବୁ ଲାଲା ପ୍ରତାପ ବାରୁଦ ଗଦାରେ ନିଆଁ ଲଗେଇବାକୁ ଗୋଟାଏ ଦିଆସିଲ କାଠି ଚାହିଁଲେ ତତେ ଏବେ ଆଜି ଖତମ କରିଦେବେ ନାହିଁ ତତେ ମୁଁ ଏମିତି ମାରିବିନି ତୁ ପ୍ରତି ମୁହୂର୍ତ୍ତରେ ନିଜ ମରଣ ନିଜ ଆଖିରେ ଦେଖିବୁ ଲାଲା ତୁ ନିଜ ବର୍ବାଦୀ ନିଜେ ଦେଖିବୁ ଦେଖିଲୁ ଲାଲା ସମୟ କେମିତି ବାଘକୁ ବି ଛେଳି କରିଦିଏ